ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା ଏବଂ ଭରସା ଅଛି, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଯେଉଁ ଭିଡ଼ିଓଟି ମୁଁ ଅପଡେଟ୍ ଦେବି, ଆଜି 2ଟା ମୁଭିର ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅଲରେଡ଼ି ଦେଖି ସାରିଥିବେଣି। ମୁଭିର ନାଁ ହେଉଛି କେସ୍ 18 ଏବଂ ଆଉ ଗୋଟେ ହେଉଛି ପରବ। ତ ଆଉ ଲେଟ୍ କ'ଣ ପାଇଁ କରିବା ଦର୍ଶକ ବନ୍ଧୁ? ଚାଲନ୍ତୁ ନା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି। Let's start. ଭିଡ଼ିଓକୁ ଷ୍ଟାର୍ଟ କରୁଛି। Let's start. ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ, ଆମ ଓଡ଼ିଆ ମୁଭି ଦିନକୁ ଦିନ ତା ଯେଉଁ ଆଗରୁ ଯେଉଁ କ୍ରେଜ୍ ଥିଲା, ଏବେ ମଧ୍ୟ ତା କ୍ରେଜ୍କୁ କାଟି ସାରିଲାଣି। ଏବେ ପୁଣି ଆଉ ଥରେ ଯେଉଁ ଆଗରୁ ଯେଉଁଭଳିଆ ସବୁ ଦର୍ଶକ ହଲ୍କୁ ଯାଉଥିଲେ, ପୁଣି ଦର୍ଶକମାନେ ସବୁ ହଲ୍ ମୁହାଁ ହେଲେଣି। ଆଶା ଅଛି, ମୁଭି ଏବେ ଦିନକୁ ଦିନ ଆମ ଓଡ଼ିଆ ମୁଭି ବହୁତ ଆଗକୁ ଯିବ ଏବଂ ଆଶା ଏବଂ ଭରସା ମଧ୍ୟ ନିଶ୍ଚିତ ଅଛି। ଆଜି ଆମେ 2ଟି ଓଡ଼ିଆ ମୁଭି ବିଷୟରେ ଡିସ୍କସ୍ କରିବା, ଯେଉଁଟିକି ଅପକମିଂ ମୁଭି। ପ୍ରଥମ ମୁଭି ହେଉଛି କେସ୍ 18 ଏବଂ ଆଉ ଗୋଟେ ମୁଭି ହେଉଛି ପରବ। ତ ଚାଲନ୍ତୁ, ଆଜି ଆମେ ଜାଣିବା। ପ୍ରଥମ ହେଉଛି କେସ୍ 18। କେସ୍ 18 ଗୋଟିଏ ଏମିତି ମୁଭି, ମାନେ ତା ନାଁ ଶୁଣିଲା ବେଳକୁ, କେସ୍ 18, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟିଏ କ'ଣ। ଏଇଟା ଗୋଟିଏ ଥ୍ରିଲର ବାଲା ମୁଭି ହେଇଥିବ। ଏଇ ମୁଭିଟି ଥ୍ରିଲର ମୁଭି ହେଇଛି ଏବଂ ଏଥିରେ ବହୁତ ସସ୍ପେନ୍ସ ଅଛି ଏବଂ ମର୍ଡର ଏସବୁ ନେଇକି ମୁଭିଟି ହେଇଛି। ଏଇଟା ଗୋଟିଏ ଭୁବନେଶ୍ୱରର ଗୋଟିଏ ରିଏଲ୍ ଷ୍ଟୋରିକୁ ନେଇକି ମୁଭିଟି ବେସ୍ କରି ସେମାନେ ଯେଉଁ ମେକିଂ କରିଛନ୍ତି। ମୁଭିରେ ଆମର ଲିଡ୍ ଆକ୍ଟର ଅଛନ୍ତି ଅମ୍ଳାନ ଭାଇ। ଅମ୍ଳାନ ଭାଇଙ୍କର କ୍ରେଜ୍ ଏବେ ଆପଣମାନେ ଜାଣିପାରିଥିବେ। ଦିନକୁ ଦିନ ମାନେ ଦିନକୁ ଦିନ ଅମ୍ଳାନ ଭାଇଙ୍କର କ୍ରେଜ୍, ମାନେ ତାର ଭାଇ ବି ଯେଉଁ ଅଛି, ପୁରା ହାଇ ଲେଭେଲର ହେଇ ଚାଲିଛି। କାରଣ ମାଲ୍ୟଗିରିରେ ସେ ଯେଉଁ ପ୍ରକାର ଆକ୍ଟିଂ କରିଥିଲେ, ଆପଣମାନେ ଦେଖିଥିବେ, ମାଲ୍ୟଗିରିରେ ସେ ଯେଉଁ ଭିଲେନ୍ କ୍ୟାରେକ୍ଟରଟି ଯେଉଁ କରିଥିଲେ, ପୁରା ଖତରନାକ ରୋଲ୍, ମାନେ ଖତରନାକ ଆକ୍ଟିଂ କରିଥିଲେ, ଯେଉଁଟାକି ସାରା ଓଡ଼ିଶାର ଦର୍ଶକ ବନ୍ଧୁ ହଲ୍ରେ ଯେଉଁ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତାପରେ ଏବେ ଆପଣମାନେ ଆଉ ଗୋଟେ ତାଙ୍କର ଅଲଗା ଗେଟଅପ୍ରେ ବା ଅଲଗା ଗୋଟେ, ଆଉ ଗୋଟେ ଅଲଗା ଜନର ମୁଭି କେସ୍ 18, ଯେଉଁଟାକି ଗୋଟେ ସସ୍ପେନ୍ସ ଏବଂ ଥ୍ରିଲର ମୁଭି। ପ୍ରଥମ ଥର ପାଇଁ ଏଇଭଳିଆ କ୍ୟାରେକ୍ଟରରେ ଆମର ଅମ୍ଳାନ ଭାଇ ପ୍ଲେ କରୁଛନ୍ତି, ଯେଉଁଟାକି ମୋତେ ଲାଗୁଛି ଏଇଟା ସବୁ ଯେତିକି ମୁଭି କରିଛନ୍ତି, ସବୁଠାରୁ ବେଷ୍ଟ ମୁଭି ହେବା ପାଇଁ ଯାଉଛି। କେସ୍ 18 ତାଙ୍କ ମୁଭି ସବୁଠାରୁ ବେଷ୍ଟ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ଦେଖିପାରିବେ, ଯେଉଁ ଫାଷ୍ଟ ଲୁକ୍ ତାର ଯେଉଁ ରିଲିଜ୍ କରିଛନ୍ତି, କିଛି ଦିନ ପୂର୍ବରୁ ଯେଉଁ ରିଲିଜ୍ କରିଛନ୍ତି, ଏଥିରେ ଆପଣ ଦେଖିବା ପାଇଁ ପାଇବେ ଅମ୍ଳାନ ଭାଇଙ୍କର ଯେଉଁ ଗାଡ଼ିର ଯେଉଁ ଏଣ୍ଟ୍ରି ସିନ୍ଟା, ଆପଣ ଦେଖିବେ, ପୁରା ଅଲଗା ପ୍ରକାର ଲାଗୁଛି, ଯେଉଁଥିରେ ତାର ବିଜିଏମ୍ ସାଉଣ୍ଡ ମଧ୍ୟ ପୁରା ଅଲଗା ଲେଭେଲର ହେଇଛି, ଯେଉଁଥିରେ ଦେଖିପାରିବେ ଆପଣ କଲର୍ ଗ୍ରେଡ଼ିଂ ବା ସାଉଣ୍ଡ ସବୁ, ମାନେ ପୁରା ଓଭରାଲି ବହୁତ ହି ଭଲ ଲାଗୁଛି। ଏବଂ ଏଥିରେ ଆପଣମାନେ ଅମ୍ଳାନ ଭାଇଙ୍କୁ ଗୋଟେ ଅଲଗା ଗେଟଅପ୍ରେ ଦେଖିବା ପାଇଁ ପାଇବେ। ତାର ଯେଉଁ ଫାଷ୍ଟ ଲୁକ୍ ଆସିଯାଇଛି, ବହୁତ ହି ଭଲ ହେଇଛି। ଏବଂ ସବୁଠାରୁ ଆଉ ଗୋଟେ ଖୁସି କଥା ହେଉଛି, ଏଥିରେ ଆପଣମାନେ ପପୁ ପମ୍ପମ୍ ଏବଂ ହରିହର ଭାଇକୁ 2 ଜଣକୁ, 2 ଜଣ କମେଡ଼ିଆନକୁ ଗୋଟେ ମୁଭିରେ ଏକା ଏକା ସାଥିରେ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥ୍ରିଲର ସହିତ କମେଡ଼ି ପୁରା ଜମିବ, ବହି ପୁରା ଜମିବ। ଆଶା ଅଛି, ମୁଭିଟି ଜଲ୍ଦି ତାର ଟ୍ରେଲର ଆସିବ ଏବଂ ବହୁତ ସାରା ଦର୍ଶକ ବନ୍ଧୁମାନେ ମଧ୍ୟ ଯେତିକି ଟିଜର ଦେଖିଛନ୍ତି, ଯେତିକି ତାର ଫାଷ୍ଟ ଲୁକ୍ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଶା ଅଛି, ମୁଭିଟି ବହୁତ ଭଲ ବ୍ୟବସାୟ କରିବ। ଏ ତ ଗଲା ଦର୍ଶକ ବନ୍ଧୁ କେସ୍ 18 କଥା, ଯେଉଁଟାକି ଭୁବନେଶ୍ୱରର ରିଏଲ୍ ଷ୍ଟୋରିକୁ ନେଇକି ବେସ୍ କରିକି ସେମାନେ ମେକିଂ କରିଛନ୍ତି। ଠିକ୍ ଅଛି, ଏବେ ଚାଲନ୍ତୁ ଆଉ ଗୋଟେ ମୁଭି ବିଷୟରେ ଜାଣିବା। ସେ ହେଉଛି ପରବ। ଏ ମୁଭିଟି ହେଉଛି ଆମ ଓଡ଼ିଆ, ଓଡ଼ିଶା ମାଟିର ସ୍ୱାଭିମାନର କଥାକୁ ନେଇକି ସେମାନେ ମୁଭିଟି ମେକିଂ କରିଛନ୍ତି, ଯେଉଁଟାକି ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କର ହୃଦୟକୁ ସ୍ପର୍ଶ କରିବ। କାରଣ ଯେହେତୁ ଏ ମୁଭିରେ ତାଙ୍କର ଷ୍ଟୋରି ଲାଇନ୍ ଅଛି, ଆମ ଓଡ଼ିଶା କେମିତି ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା, ଆମ ଓଡ଼ିଆ ବା ଓଡ଼ିଶା କେମିତି ସ୍ୱତନ୍ତ୍ର ରାଜ୍ୟରେ ଗଠନର ମାନ୍ୟତା ପାଇଲା, ବିଶେଷ କରି ସେଇ ଷ୍ଟୋରି ଲାଇନ୍କୁ ନେଇକି ସେମାନେ ମେକିଂ କରିଛନ୍ତି। ଯେଉଁଟାକି ଆମର ଏଥିରେ ପ୍ରଡ୍ୟୁସର ଅଛନ୍ତି, ଦମନର ପ୍ରଡ୍ୟୁସର ଜାଣିଥିବେ, ଦୀପେନ୍ଦ୍ର ସାମଲ ସାର୍। ସେ ମେକିଂ କରିଛନ୍ତି, ମାନେ ସେ ପ୍ରଡ୍ୟୁସ୍ କରିଛନ୍ତି। ଏବଂ ତାଙ୍କୁ ତ ମଝିରେ ଭାଇରାଲ, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଦେଖି ବହୁତ ସାରା ଭାଇରାଲ ହେଇଥିଲା, ଦମନ ମୁଭିକୁ କିଏ କାଟି ପାରିବ? ଯଦି ଦମନ ମୁଭି କାଟିଲା ପର ଯେଉଁ କର୍ମ କାଟିଲା, ଅସୁବିଧା କ'ଣ ହେଲା? ଆମ ଓଡ଼ିଆ ମୁଭି ତ କାଟିଲା ନା। ଠିକ୍ ଅଛି, ତେବେ ଏବେ ଆପଣ ଦେଖ, ଚେଷ୍ଟା କରନ୍ତୁ ଆପଣ ପରବ କେମିତି କର୍ମକୁ କାଟିବ। ଠିକ୍ ଅଛି, ସେଇଭଳିଆ ଯଦି ଆପଣ ଆପଣଙ୍କର ବେଷ୍ଟ ଦେବା ପାଇଁ ଚାହିଁବେ ନା, ତାହେଲେ ଦର୍ଶକ ବନ୍ଧୁମାନେ ଆପଣଙ୍କ ସବୁବେଳେ ସାଥ ଦେବେ। କାହିଁକି ନା ଓଡ଼ିଶା ଏବଂ ଓଡ଼ିଆ ମାଟିର ସ୍ୱାଭିମାନର ଯେଉଁ ଟପିକ୍ ନେଇକି ଆପଣ ଆସିଛନ୍ତି, ଯେଉଁଟାକି ବହୁତ ଭଲ କଣ୍ଟେଣ୍ଟ। ଏଇ ଯେଉଁ ପରବ ମୁଭିରେ ମୁଁ ଆଜି ଯେଉଁ ଡିସ୍କସ୍ କରୁଛି, ଏଥିରେ ଆମର ଷ୍ଟାର କାଷ୍ଟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍ ଏବଂ ଏଥିରେ ତାଙ୍କ ସହ ଅଛନ୍ତି ଅନୁ ଚୌଧୁରୀ ମ୍ୟାମ୍, ଯେଉଁଟାକି ଆପଣ ବହୁତ ଦିନ ପରେ ଆପଣ ପୁଣି ଥରେ ଦେଖିବା ପାଇଁ ପାଇବେ। ହଁ, ଏଥିରେ ସୂର୍ଯ୍ୟମୟୀ ମଧ୍ୟ ଅଛନ୍ତି ଏବଂ ଏଥିରେ ଦୀପନ୍ୱିତ ପୁରା ତାଙ୍କର ଯେଉଁ ଆକ୍ଟିଂ, ପୁରା ଅଲଗା ପ୍ରକାର ଆକ୍ଟିଂ ସେ କରିଛନ୍ତି। କାରଣ ଦୀପନ୍ୱିତ ସାର୍ ଜଣେ ଏମିତି ଆକ୍ଟର, ଆପଣମାନେ ତାଙ୍କୁ ଦେଖି ସାରିଥିବେ ଦମନ ଏବଂ ପ୍ରତୀକ୍ଷାରେ। ତାଙ୍କର ଆକ୍ଟିଂର ଯେଉଁ ଜଲୱା ଆପଣମାନେ ପ୍ରାୟ ଦେଖି ସାରିଥିବେଣି। ଏଥିରେ ତାଙ୍କର କିଛି ସେମିତି ଯେଉଁ ସେମାନେ ଯେଉଁ ଟିଜର ରିଲିଜ୍ କରୁଛନ୍ତି, ତାଙ୍କର କିଛି ପ୍ରାୟ ସେଥିରେ ଡାଇଲଗ୍ ନାହିଁ। ତଥାପି ତାଙ୍କର ଯେଉଁ ଇମୋସନାଲ୍ ସିନ୍ ବା ଇମୋସନାଲ୍ ଯେଉଁ ଆକ୍ଟିଂ, ଯେଉଁ ଯେଉଁ ଫେସ୍ର ଯେଉଁ ଆକ୍ଟିଂ, ଯେଉଁ ଜଲୱା ଦେଖିଛନ୍ତି, ବହୁତ ଅଲଗା ପ୍ରକାର ହେଇଛି। ବହୁତ ମାନେ ଇମୋସନାଲ୍ ଆପଣଙ୍କୁ ଦେଖିକି ଲାଗିବ। ଏବଂ ଏଥିରେ ଜୟପ୍ରକାଶ ସାର୍ ଅଛନ୍ତି, ଯେଉଁଥିରେ ଆପଣମାନେ ତାଙ୍କ ଆକ୍ଟିଂର ଜଲୱା ପ୍ରାୟ ଦେଖି ସାରିଥିବେ କର୍ମ ମୁଭିରେ। କର୍ମ ମୁଭିରେ ଯେଉଁ ଆମର ମନ୍ମୟ ଭାଇଙ୍କ ଯେଉଁ ବାପାଙ୍କ ରୋଲଟି ସେ ପ୍ଲେ କରିଛନ୍ତି, ପୁରା ମାନେ ଅଲଗା ପ୍ରକାର ଯେମିତି ଲାଗିବ, ପୁରା ନ୍ୟାଚୁରାଲ। ଯେଉଁ ପ୍ରକାର ସେ ଇମୋସନାଲ ଯେଉଁ ଆକ୍ଟିଂ କରୁଛନ୍ତି, ପୁରା ଆପଣଙ୍କୁ ଦେଖିଲା ବେଳକୁ ଆଖିରୁ ଲୁହ ଆସିଯିବ। ତ ଏବେ ପରବର ଟାଇମ୍ ଆସିଯାଇଛି। ମୁଭିଟି ରିଲିଜ୍ ହେବାକୁ ଯାଉଛି ଡିସେମ୍ବର 20 ତାରିଖ 2024ରେ। ଆଶା ଏବଂ ଭରସା ଅଛି ଏବଂ ସେତିକି କନଫିଡେନ୍ସ ମଧ୍ୟ ଅଛି, ପରବ ନିଶ୍ଚିତ ଭାବରେ ଆମ ଓଡ଼ିଶାର ସ୍ୱାଭିମାନକୁ ଯେଉଁ ସେମାନେ ବେସ୍ କରି ମୁଭିଟି ମେକିଂ କରିଛନ୍ତି, ନିଶ୍ଚିତ ଭାବରେ ମୁଭିଟି ଭଲ ବ୍ୟବସାୟ କରିବ। ଆଶା ଅଛି ଏବଂ ଭରସା ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଏଇଭଳିଆ ସବୁ ରିସେଣ୍ଟ ଅପଡେଟ୍ ଦେଖିବା ପାଇଁ, ଭଲ ଭଲ ନ୍ୟୁଜ୍ ବା ଭଲ ଭଲ ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଟିକେ ସପୋର୍ଟ କରନ୍ତୁ। ଆଶା ଅଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।